ଭଗବାନ ଶିବଙ୍କର ଚମତ୍କାର ମନ୍ଦିର ବିଷୟରେ ଆପଣମାନେ ନିଶ୍ଚୟ ଶୁଣିଥିବେ। ସବୁ ମନ୍ଦିର ପଛରେ କିଛି ନା କିଛି ରୋଚକ କଥା ରହିଛି, କିନ୍ତୁ ରାଜସ୍ଥାନର ମାଉଣ୍ଟ ଆବୁରେ ଥିବା ଅଚଳେଶ୍ୱର ମହାଦେବ ମନ୍ଦିର ସବୁଠୁ ନିଆରା। ଏଠାରେ ଭୋଳା ବାବାଙ୍କ ଦକ୍ଷିଣ ଗୋଡ଼ର ଆଙ୍ଗୁଠିର ସ୍ୱରୂପ ପୂଜା ପାଇଥାନ୍ତି। ମହାଦେବ ନିଜର ଦକ୍ଷିଣ ଆଙ୍ଗୁଠିରେ ଏହି ପର୍ବତକୁ ଟେକି ଧରିଥିବାର ବିଶ୍ୱାସ ରହିଛି। ସ୍କନ୍ଦ ପୁରାଣରେ ମଧ୍ୟ ଏହି ମନ୍ଦିର ସମ୍ପର୍କରେ ଆଲୋଚନା କରାଯାଇଛି। ପଶ୍ଚିମ ରାଜସ୍ଥାନର ସିରୋହି ଜିଲ୍ଲାର ମାଉଣ୍ଟ ଆବୁର ଅଚଳଗଡ଼ରେ ଥିବା ଋଷି ବଶିଷ୍ଠଙ୍କ ତପସ୍ଥଳୀରେ ଅଚଳେଶ୍ୱର ମହାଦେବ ମନ୍ଦିର ସ୍ଥାପନ କରାଯାଇଛି। ଏହି ପ୍ରାଚୀନ ମନ୍ଦିର ପଛରେ ଅନେକ ଗୁଡ଼ିଏ ରହସ୍ୟ ରହିଛି। ଲୋକକଥା ଅନୁସାରେ ପୌରାଣିକ କାଳରେ ଅଚଳଗଡ଼ରେ ଏକ ବିଶାଳ ବ୍ରହ୍ମ ଖାଇଥିଲା। ଏହି ଗଭୀର ଖାତରେ ଅନେକ ସମୟରେ ଋଷି ବଶିଷ୍ଠଙ୍କ ଗାଈମାନେ ପଡ଼ିଯାଉଥିଲେ, ଯାହାକୁ ନେଇ ଚିନ୍ତାରେ ପଡ଼ୁଥିଲେ ଋଷି। ଏହି ସମସ୍ୟା ନେଇ ଋଷି ଦେବତାଙ୍କ ନିକଟରେ ଗୁହାରି କରିଥିଲେ। ଗାଈର ଜୀବନ ରକ୍ଷା ପାଇଁ ଖାଇଟିକୁ ପୋତିବା ପାଇଁ ନିବେଦନ କରିଥିଲେ। ଋଷିଙ୍କ ନିବେଦନ ପରେ ସମସ୍ୟା ସମାଧାନ ପାଇଁ ଦେବତାମାନେ ନନ୍ଦୀବର୍ଦ୍ଧନକୁ ଆଦେଶ ଦେଇଥିଲେ। ନନ୍ଦୀବର୍ଦ୍ଧନ ଆର୍ବୁଦ ନାମକ ଏକ ସାପ ନିଜ ପିଠିରେ ବସାଇ ଖାଇ ନିକଟରେ ପହଞ୍ଚିଥିଲା, କିନ୍ତୁ ସେ ନିଜ ପିଠିରେ ନନ୍ଦୀବର୍ଦ୍ଧନକୁ ବସାଇଥିବାରୁ ତା ମନରେ ଅଙ୍ଗଭାବ ସୃଷ୍ଟି ହୋଇଥିଲା ଏବଂ ସେ ହଲିବା ଆରମ୍ଭ କରିଥିଲା। ପର୍ବତଟି ହଲିବାରୁ ଲୋକେ ଭୟଭୀତ ହୋଇପଡ଼ିଲେ ଏବଂ ମହାଦେବଙ୍କ ନିକଟରେ ଗୁହାରି କରିଥିଲେ। ଭକ୍ତଙ୍କ ଗୁହାରି ଶୁଣି ମହାଦେବ ନିଜ ଆଙ୍ଗୁଠିରେ ପର୍ବତକୁ ସ୍ଥିର ରଖିଥିଲେ। ପର୍ବତ ଏଠାରେ ଅଚଳ ହୋଇ ରହିଥିବାରୁ ଏହାକୁ ଅଚଳାଗଡ଼ କୁହାଯାଏ। ମନ୍ଦିରରେ ଭଗବାନ ଶିବଙ୍କ ଦକ୍ଷିଣ ପାଦର ଆଙ୍ଗୁଠିର ସ୍ୱରୂପକୁ ପୂଜା କରାଯାଉଛି। ଶିବ କାଶୀରୁ ବସି ଏଠାରେ ପର୍ବତକୁ ସ୍ଥିର କରିଥିବା କାରଣରୁ ଏହାକୁ ଅର୍ଦ୍ଧକାଶୀ ମଧ୍ୟ କୁହାଯାଏ। ଏଠାରେ ଶିବଲିଙ୍ଗ ନୁହେଁ, ଭୋଳା ବାବାଙ୍କ ଆଙ୍ଗୁଠିକୁ ପୂଜା କରାଯାଏ ଏବଂ ସାରା ବିଶ୍ୱରେ ଏହା ହିଁ ଏକମାତ୍ର ମନ୍ଦିର ଯେଉଁଠାରେ ମହାଦେବଙ୍କ ପାଦର ଆଙ୍ଗୁଠିକୁ ପୂଜା କରାଯାଏ। ଏପରିକି ଏହି ବ୍ରହ୍ମକୁଣ୍ଡରେ ଯେତେ ବି ଜଳ ଦେଲେ ତାହା କେଉଁଆଡ଼େ ଯାଏ ତାହା ବି ରହସ୍ୟ। ତେବେ ଆପଣ ବି ଯାଆନ୍ତୁ ଏବଂ ନିଶ୍ଚୟ ଦର୍ଶନ କରନ୍ତୁ ଭୋଳା ବାବାଙ୍କର ଏହି ମନ୍ଦିରକୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।